ଆପଣ ବାରମ୍ବାର ଏ କଥା କହିଛନ୍ତି, ଆମ ଡିବେଟ୍ରେ ବି କହିଛନ୍ତି, ଦୟାକରି ଆଉ ଥରେ ଟିକେ ରାଜ୍ୟବାସୀ କୁହନ୍ତୁ ଯେ କେବେ ଚୋରି ହେଇଥିଲା ଏବଂ ଆପଣ ଦେଖିଛନ୍ତି, ରାଜ୍ୟବାସୀ ଜାଣନ୍ତୁ ଏବଂ ଏ ଦିଗରେ ରାଜ୍ୟ ସରକାର କାହିଁକି ଚୁପ୍, ଏ ପ୍ରଶ୍ନ ବି ମନକୁ ଆସୁ ରାଜ୍ୟବାସୀଙ୍କର। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋତେ ଯେଉଁ ବିଶ୍ୱାସ ରହିଛି ମୋର ମୋ ହୃଦୟ ଉପରେ ଏବଂ ମୋର ଅନ୍ୟମାନଙ୍କ ଉପରେ ଏବଂ ଜଗନ୍ନାଥଙ୍କ ଉପରେ, ସେ ଡେଟ୍ଟି ହେଲା, ଯଦି ସତ୍ୟ ହୋଇଥାଏ, ଯଦି ସତ୍ୟ ଆପଣ ଜାଣିବାକୁ ଚାହୁଁଥାନ୍ତି, ସେ ଡେଟ୍ଟି ହେଲା 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ରାତି 1:45 ମଧ୍ୟରେ। ଆମେ ଯଦି ଭୁଲ କହୁଛୁ ଖୋଲିକି ଦେଖାନ୍ତୁ, ଆମେ ଯଦି ଭୁଲ କହୁଛୁ ଆମକୁ ଫାଶୀ ଦେଇଦିଅନ୍ତୁ, ଯଦି ଆମେ ଠିକ୍ କହୁଥିବୁ ତାହେଲେ ଚୋର ଧରା ହେବା ଉଚିତ ନା ନାହିଁ? ନବୀନ ବାବୁ କେବେ କମ୍ପ୍ରମାଇଜ୍ କରିନାହାନ୍ତି, ତାଙ୍କର ଯେତେବେଳେ ଇମେଜ୍ ଉପରକୁ ଆସିଛି, ତାଙ୍କର ଯେତେବେଳେ ଦାଗ ଉପରକୁ ଆସିଛି, ସେ କେଡ଼େ କେଡ଼େ ଲୋକଙ୍କୁ ଦଳିକିରି ବଳି ପକେଇ ଦେଇଛନ୍ତି, ତାଙ୍କ ଲୋକ ତାଙ୍କୁ କହିଦେଇଛନ୍ତି ସରକାରଙ୍କୁ ଯେ ଆଜ୍ଞା ନାହିଁ କିଛି ଆଉ ନା, କେମିତି ହେଇଛି ନା 2009 ଯେ ରତ୍ନଭଣ୍ଡାର ପ୍ରକୃତରେ ସୁରକ୍ଷା ନାହିଁ, ରାଜ୍ୟ ସରକାରଙ୍କ ଡର, ଯଦି ରତ୍ନଭଣ୍ଡାର ଖୋଲାଯିବ କିଛି ଅସୁବିଧା ଅଛି, ତା ଭିତରେ ବୋଧେ ଆମେ ଯେ ଆଶଙ୍କା କରୁଛୁ ଏମାନେ ଲୁଟ୍ କରିଛନ୍ତି, ଆମେ ଆଶଙ୍କା ହେଉଛୁ ରତ୍ନଭଣ୍ଡାର ଖୋଲା ହେଲେ ରାଜ୍ୟ ସରକାରଙ୍କ ଗୁମର ପଦାରେ ପଡ଼ିବ। ଆଜ୍ଞା ନିଶ୍ଚିନ୍ତ ରାଜ୍ୟ ସରକାର ଗୁମର ପଦାରେ ପଡ଼ିବ, ସେଇଥିପାଇଁ ଏମାନେ ଖାଲି ସମୟ ପରେ ଗଡ଼େଇ ଚାଲିଛନ୍ତି, ନହେଲେ ଆଙ୍କର ଆଉ କିଛି ନାହିଁ। ଆଜ୍ଞା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଉଚ୍ଚ କମିଟି ବୈଠକ କରାଗଲା, ସେଥିରେ କିଛି ବିଳମ୍ବ କରାହେଉଛି, କ'ଣ ରଖିବେ ମତ ଆପଣ? ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବାର ଯେଉଁ ଦାୟିତ୍ୱ ଦିଆଯାଇଥିଲା ଆମର ମହାରାଜ ଗଜପତି ମହାରାଜକୁ, ସିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରକୁ ଦୋଷ ଠେଲି ଦେଉଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଖୋଲିବେ। ଆମେ ଏଠି ଓଡ଼ିଆ ଜାତି, ଆମର ପରିଚୟ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥ, ଆମେ ଏଠି ଦାବି କରୁଛୁ ରତ୍ନଭଣ୍ଡାର କେବେ ଖୋଲା ହେବ। ତାଙ୍କର ଚାବି ଚୋରି ହେଇଛି, ପୂର୍ବରୁ ତାଙ୍କର ବ୍ରହ୍ମ ବିଭ୍ରାଟ ବି ହେଇଥିଲା, ବର୍ତ୍ତମାନ ଐତିହ୍ୟ କରିଡ଼ର, ଯେଉଁ ପୁରୀର ଐତିହ୍ୟ କରିଡ଼ର ଦୁର୍ନୀତି ପର୍ଦ୍ଦାଫାସ ହେଇଛି। ରତ୍ନଭଣ୍ଡାର ସାରା ଓଡ଼ିଶା ଜାତି ଆମର ଦାବି କରୁଛୁ ଯେ ଶୀଘ୍ର ଖୋଲାଯାଉ। ଇଏ ରାଜ୍ୟ ସରକାର ତାଙ୍କର ଅପାରଗତା ଦୁର୍ନୀତିକୁ ଲୁଚାଇବା ପାଇଁ ସିଏ ଆଜି ରତ୍ନଭଣ୍ଡାର ଖୋଲୁନାହାନ୍ତିନି। ରତ୍ନଭଣ୍ଡାର ସୁରକ୍ଷିତ ଅଛି, ରତ୍ନଭଣ୍ଡାର ଭିତରେ ରତ୍ନ ଅଛି ନା ରତ୍ନଭଣ୍ଡାର ମରାମତି ଆବଶ୍ୟକତା ହେଉଛି, ତେଣୁ ସେବା ହେଇଥିବା ସେବା। ଦେଖନ୍ତୁ, ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ମୁଁ ଛୋଟିଆ ଗଳ୍ପଟିଏ କହୁଛି, ଯେମିତି ଗୋଟିଏ ଭଣଜାକୁ ତାର ମାମୁ ଘର ଦୂରତା ପ୍ରସଙ୍ଗ ଯାହା, ଇଏ ରତ୍ନଭଣ୍ଡାର ତାରିଖ ଘୁଞ୍ଚାଇବା ହେଉଛି ସେୟା। ଯେମିତି ଗୋଟେ ଭଣଜା ପଚାରେ ମାମୁକୁ, ମୋ ମାମୁ ଘର ଆଉ କେତେ ବାଟ ନା, ସେ ବରଗଛ ପାଖରେ, ସେ ପୋଖରୀ ପାଖରେ, ଇଏ ସେମିତି ରାଜ୍ୟ ସରକାର ସେମିତି ଜନତାଙ୍କୁ କୋଟି କୋଟି ଜଗନ୍ନାଥ ପ୍ରିୟଙ୍କୁ ସେମିତି ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି, ଅର୍ଥାତ୍ ସ୍ପଷ୍ଟ କରୁନାହାନ୍ତିନି, କୌଣସି ତାରିଖ ଦେଉନାହାନ୍ତିନି ଏଇଦିନ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଆପଣ ଜାଣନ୍ତୁ, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ଅଛି କିମ୍ବା ଲୁଟ୍ ହୋଇଯାଇଛି, ଏଇଟା ସରକାର ସ୍ପଷ୍ଟ କରନ୍ତୁ କି ନେଇଯାଇଛନ୍ତି, ଏଇଟା ସ୍ପଷ୍ଟ କରିବା ଦରକାର। ଆଉ ଯେହେତୁ ତାରିଖ ପରେ ତାରିଖ ଘୁଞ୍ଚା ଚାଲିଛି, ମାନେ କୋଟି କୋଟି ଜଗନ୍ନାଥଙ୍କ ପ୍ରେମରେ ଅଟୋମେଟିକ ସନ୍ଦେହ ହେବା ଜାତ ଅଛି, ସେଠି ଆଉ ନାହିଁ ବୋଲି ସମସ୍ତେ ଜାଣିସାରିଲେଣି। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।